ବ୍ରହ୍ମାଣ୍ଡ କିପରି ଜୀବନ ସୃଷ୍ଟି କଲା? How did the universe create life? ବ୍ରହ୍ମାଣ୍ଡ କିପରି ଜୀବନ ସୃଷ୍ଟି କଲା? ଯେହେତୁ ଆମେ ସମସ୍ତ ଜୀବ ଏହି ବ୍ରହ୍ମାଣ୍ଡରେ ବାସ କରୁ, ତେଣୁ ଏହି ବ୍ରହ୍ମାଣ୍ଡ ଏକ ଜୀବନ୍ତ ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡର ପ୍ରାରମ୍ଭିକ ତାରାଗୁଡ଼ିକ ବୃହତ ଏବଂ ସ୍ୱଳ୍ପ ସମୟର। ସେମାନେ ସେମାନଙ୍କର ହାଇଡ୍ରୋଜେନ୍, ହିଲିୟମ୍ ଏବଂ ଲିଥିୟମ୍କୁ ଉପଯୋଗ କରି ଭାରୀ ଉପାଦାନ ଉତ୍ପାଦନ କରନ୍ତି। ଯେତେବେଳେ ଏହି ତାରାମାନେ ଏକ ବ୍ୟାଙ୍ଗ ସହିତ ମରନ୍ତି ବା ନିଜ ନିଜ ସହ ଧକ୍କା ହୁଅନ୍ତି, ସେମାନେ ଜୀବନର ଉପାଦାନ ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନକୁ ବ୍ରହ୍ମାଣ୍ଡରେ ବିସ୍ତାର କରନ୍ତି। ଏହି ଭାରୀ ଉପାଦାନ ଗୁଡ଼ିକରୁ ନୂତନ ତାରାଗୁଡ଼ିକ ଘନୀଭୂତ ହୁଏ ଏବଂ ନୂତନ ଗ୍ରହ ଗଠନ ହୁଏ। ସେହି ଗ୍ରହମାନଙ୍କ ମଧ୍ୟରୁ ଆମ ଗ୍ରହ ପୃଥିବୀ ଗୋଟିଏ ଗ୍ରହ, ଯେଉଁଠାରେ ଜୀବନର ଅସ୍ତିତ୍ୱ ଦେଖାଯାଏ, ଯାହା ବ୍ରହ୍ମାଣ୍ଡର ଆକାଶଗଙ୍ଗା ଛାୟାପଥର କୋଟି କୋଟି ତାରକାମଣ୍ଡଳ ମଧ୍ୟରୁ ସୂର୍ଯ୍ୟ ନାମକ ଏକ ତାରା ବା ନକ୍ଷତ୍ର ମଣ୍ଡଳରେ ଅବସ୍ଥିତ। ସୂର୍ଯ୍ୟ ଚାରିପାଖରେ 9ଟି ଗ୍ରହ ସୂର୍ଯ୍ୟର ପରିକ୍ରମଣ କରୁଛନ୍ତି। ଏହି 9ଟି ଗ୍ରହ ଏବଂ ସୂର୍ଯ୍ୟକୁ ନେଇ ସୌରମଣ୍ଡଳ ଅଟେ। ଏଥିରୁ ପ୍ରମାଣିତ ଯେ ଏହି ବ୍ରହ୍ମାଣ୍ଡରେ ଅନ୍ୟ ନକ୍ଷତ୍ର ମଣ୍ଡଳରେ ମଧ୍ୟ ଅନେକ ଗ୍ରହ ଥିବ। ସେଠାରେ ମଧ୍ୟ ପୃଥିବୀ ପରି ଗ୍ରହ ଥିବ ଏବଂ ସେହି ଗ୍ରହରେ ଜୀବନ ବି ଥିବ। ଆମ ପୃଥିବୀ ପରି ସେଠାରେ ବି ଜୀବନ ଥିବ। ଯେହେତୁ ଆମେ ସମସ୍ତ ଜୀବ ଏହି ବ୍ରହ୍ମାଣ୍ଡରେ ବାସ କରୁ, ତେଣୁ ଏହି ବ୍ରହ୍ମାଣ୍ଡ ଏକ ଜୀବନ୍ତ ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ହେଉଛି ସମସ୍ତ ସ୍ଥାନ ଏବଂ ସମୟ ଏବଂ ସେମାନଙ୍କର ବିଷୟବସ୍ତୁ। The universe is all of space and time and their contents. ପ୍ରତ୍ୟେକ ଅସ୍ତିତ୍ୱ ତାର ସମୟରେ ପ୍ରକାଶିତ ହୁଏ ଏବଂ ସମୟ ସରିଲେ ବିଲୟ ହୁଏ। ବ୍ରହ୍ମାଣ୍ଡ ପ୍ରାୟତଃ ଅସ୍ତିତ୍ୱର ସମୁଦାୟତା। ବାସ୍ତବରେ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହି ବ୍ରହ୍ମାଣ୍ଡରେ ଯାହା କିଛି ଅଛି, ଯାହା କିଛି ବିଦ୍ୟମାନ ହୋଇଛି ଏବଂ ଯାହା କିଛି ରହିବ, ତାହା ଏହି ବ୍ରହ୍ମାଣ୍ଡରେ ପରିଭାଷିତ ହୋଇଛି। ଧନ୍ୟବାଦ।